ବାପରେ ଏ ପୋଷାକ ଏ ମୁଣ୍ଡଗୁଣ୍ଡା ଚଳିବ ନାହିଁ। ବ୍ରାହ୍ମଣ ଘରର ପିଲା ବ୍ରାହ୍ମଣ ଭଳିଆ ନିଷ୍ଠାର ରହିବୁ। ମୁଁ ବହୁତ ବଡ଼ ଇଞ୍ଜିନିୟର ହେବାକୁ ଚାହୁଁଛି। କାଲିଠୁ ସେ ମୋ ସାଙ୍ଗରେ କର୍ମ କର୍ମାଣୀରେ ଯିବ। ଯାହା ବି ହଉ ମୋ ନାତି କକା ଇଞ୍ଜିନିୟର ହବ। ଆଜି ତୁମ ଅତୀତ, ମୋ ବଂଶ ପରିଚୟ, ମୋ ବାପା ମା ସମସ୍ତେ ମୋ ପାଇଁ ଅତୀତ। କୋଉଠି ରଖିଥିଲୁ ତ ରୂପର ଫରୁଆ, ଜୀବନକୁ କରିଦେଲୁ ଶେଷ। ମୋ ଭଉଣୀ, ମୋ ସୁହା, ଆମେ ଗରିବ ବ୍ରାହ୍ମଣ ଜଜମାନଙ୍କ ହାତ ଟେକା ପଇସାକୁ ନେଇ ମୋ ପରିବାର ଚଳେ। ସେ ମତେ କହିଲା ଗୋଟେ ମୋଟରସାଇକେଲ ଦିଅ। ଆଜିଠାରୁ ତୁମର ପାଠପଢ଼ା, ତୁମର ଭବିଷ୍ୟତ ମୋ ଦାୟିତ୍ୱ। କାହିଁ ତା ବାପଟା କଣ ମରିଗଲାଣି? ଓମ୍ ସ୍ୱାହା, ଓମ୍ ସ୍ୱାହା।